ଠିକ୍ ହିସାବରେ ସେଥିପାଇଁ ଆମ ହାଉସ୍ଟା ଚଳିବା ଦରକାର ଅଛି। ବଜେଟ୍ ଆଜି ବଜେଟ୍ର ଆଜି ଦିନ ନଥିଲା। ନାଇଁ ନାଇଁ ସେମିତି ହେବ ନା, ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଯାହା ସ୍ପର୍ଶ ଅଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ଚିନ୍ତା କରିବେ ଏବଂ ଯାହା ଆମ ଓଡ଼ିଶା ପାଇଁ ଶୁଭଙ୍କର ହେବ, ଯାହା ଓଡ଼ିଶା ପାଇଁ ଲାଭଦାୟକ ହେବ ସେ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରାଯିବ। ନା ପୋଲାବରମ ଆସିଷ୍ଟାନ୍ସ ଦେଇଛନ୍ତି ଠିକ୍ ଅଛି, କିନ୍ତୁ ପୋଲାବରମ ଯଦି ଆମର ଓଡ଼ିଶା ପାଇଁ ସେଟା ଯଦି କ୍ଷତିକାର ନିଶ୍ଚିତ ଭାବରେ ସେ ବିଷୟରେ ଗମ୍ଭୀରତାର ସହ ଚିନ୍ତା କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।